ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଏଫସି କୁଶିବେଣ୍ଟିଆ ବ୍ଲକକୁ। ତ ଆମେମାନେ ଆସିଯାଇଛୁ ଜଙ୍ଗଲକୁ। ଏଇ ଯେଉଁ କାକର 4 ଦିନ ହେବ ପଡ଼ୁଛି, ବଉଳ ସବୁ ପଡ଼ିଯାଉଛି, ଆମ୍ବ ଗଛ ବଉଳ ଆଉ ମଞ୍ଜି ଗଛ ବଉଳ ପଡ଼ିଯାଉଛି। ତ ଆମେମାନେ ଆସିଛୁ ମାହିଙ୍କ ତୋଟାକୁ ଟିକେ ଧୂଆଁ ଦେବାକୁ ଗଛ ମାନଙ୍କରେ। ଦେଖନ୍ତୁ ଧୂଆଁ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଅଗ୍ନି ସଂଯୋଗ ହଉନାହିଁ ଗାଇସ୍। ଦେଖ ଦୁନିଆ ଲଗେଇ କାଟି ସରିଲାଣି କିନ୍ତୁ ନିଆଁ ହିଁ ଲାଗୁନି। କାକର ହେତୁରୁ ସେ ଇଏରା ପତ୍ରରା ନିଆଁ ଧରୁନି। ନାଇଁ ଲଗେଇବା ଲୋକଟି ସକାଳୁ ମୁହଁ ଧୋଇନାହାନ୍ତି, କାରଣ ହେଲା ସେଇ ଗୋଟେ କୁଶିବେଣ୍ଟିଆ ମୁହଁ ତାଙ୍କର। ଓ ହସ ଏ ଲାଷ୍ଟ ମୁହଁ ଧୋଇ ଲଗେଇବାରୁ ନିଆଁଟି ଫାଇନାଲି ସଂଯୋଗ ହେଲା। ଭାଇ କାମ କର, ତା ଦେହରେ ପତ୍ର ଦିଅ। ମୁଁ ବି ଟିକେ ପତ୍ର ଦେଇ ଦଉଛି। ଧୂଆଁ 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 କର, ଧୂଆଁ କର। ହଁ ତାକୁ ଧୂଆଁ କର, ଆଉ ଧୂଆଁ କର। ଧୂଆଁ କଲେ କ'ଣ ହେଉଛି ତୁ କହୁଛୁ? ପଡ଼ିବନି ଆଉ? ନାଇଁ ଧୂଆଁ କର। ସାଙ୍ଗମାନେ ଖାଲି ଧୂଆଁ ଧୂଆଁ, ଯେତେ ଧୂଆଁ କରିବ ସେତେ ବଉଳ ସୁରକ୍ଷିତ। ଯେତେ ଧୂଆଁ ସେତେ ସୁରକ୍ଷିତ ବଉଳ। ଆଜ୍ଞା ଧୂଆଁ ଦେବା ପାଇଁ ମାଜାଟେ ଆଣିଥିଲୁ। ମାଜା 3 ଜଣ ଯାକ ମିଶିକି ସାରି ଦେଇଛୁ। ମାହି ତ ଗୋଟେ ଢୋକରେ ସାରିଦେଲେ ହାଫ୍ଟେ। ଆମେ 2 ଜଣ। ଆଉ ଇଏ ମଣିଷଟାକୁ ଦେଖନ୍ତୁ, ଇଏ ଆଜ୍ଞା କୋଉଠି ମିଳିବେନି। ବମ୍ ବମ୍ ତୁମ୍ବା ନିଆଁ ଲିଭାଅ, ନିଆଁ ଲିଭାଅ। ଧୂଆଁ କର ତାକୁ, ଧୂଆଁ କର, ମାଡ଼ି ବସ। ଧୂଆଁ କର, ଧୂଆଁ କରି ଚାଲ। ମାହି ଯୋଉ ଲାଇନ କରିବା, ସିଧା ସିଧା କରିବା। ବିକ୍ସୋ ଇଜ କମିଂ ହିୟର। ଆରେ ମୋର ଏଇଟା କାଟି ଦବୁ। ଇଏରେ କଟିବନି। କାଟିବୁ ନା କଟିବନି, ଚନେଇ କାଟିଛି। କଟ୍ କରିଦବା, ରଖିଦବା ଆଉ। ନାଇଁ କଟିବନି ରେ ଶୁଣୁ। କ'ଣ କରୁଛୁ ତୁ? ନିଆଁ କାହିଁ ଭିଜୁ? ଏ ତାଙ୍କ ମାନେ କନ୍ତା ପତି ହେଲା ଗୋଲଲେ ଅକତ ବାହାରୁଛି ଅକତ। ଆଜ୍ଞା ଗଛର ସୁରକ୍ଷିତ ପାଇଁ ଯେଉଁମାନେ ଚାଷ କରୁଥିବେ, ଏଇ ଆମ୍ବ ଆଉ ମଞ୍ଜି ଚାଷ କରୁଥିବେ, ଏଭଳି ହିଁ କରନ୍ତୁ। ଗଛ ଯଦି କାକର ପଡ଼ିକି ବଉଳ ପଡ଼ିଯାଉଛି, ଧୂଆଁ ଦେଇକି ବଉଳ ରକ୍ଷା କରନ୍ତୁ। ନହେଲେ ଆମ୍ବ ନାହିଁ, ଗୋଟେ ବାଳ ଖାଇବେ। ଧୂଆଁ ପାଇଁ ବାଲି ମାଡ଼ ହେଉଛି, ବାଲି ମାଡ଼ କଲେ ହିଁ କେବଳ ନିଆଁ ଲିଭିବ ଆଉ ଧୂଆଁ ହବ। ଆଉ ଦେଖନ୍ତୁ ଗାଇସ୍, ସବୁ ଧୂଆଁ ଆମେ ସବୁ ନିଆଁ ଆମେ ଲିଭେଇଦେଲୁ। ଏବେ ଖାଲି ଧୂଆଁ, ଖାଲି ଧୂଆଁ ହିଁ ଧୂଆଁ କର। ଜଙ୍ଗଲ ସୁରକ୍ଷିତ ହେଲେ ହିଁ ଆମେ ସୁରକ୍ଷିତ ରହିବା। ନିଆଁ ଲଗେଇବା ସୁରକ୍ଷିତ କରୁଛୁ ଜଙ୍ଗଲକୁ। ଧୂଆଁ କର, ଧୂଆଁ କରିକି ହଁ ସେଇଟା ନିଆଁ ଲିଭେଇଲେ ହିଁ ଜଙ୍ଗଲ ସୁରକ୍ଷିତ ରୁହେ। ଲଗେଇକି ଲିଭେଇକି ଆମେ ଜଙ୍ଗଲ ସୁରକ୍ଷିତ କରୁଛୁ ରେ। ଏକା କଥା ନୁହଁ। ନିଆଁକୁ ଲିଭାଅ ତାକୁ। ଗୋଡ଼ ନାହିଁ। ଦେଖନ୍ତୁ ମୁଁ ବଉଳ ଦେଖଉଛି ଆପଣ, ବଉଳ ଆମ୍ବିଶ ବଉଳ, ଆମ୍ବିଶ ଆମ୍ବ ବଉଳ, ମଞ୍ଜିର ବଉଳ ଅଳ୍ପ ଅଳ୍ପ ଆଇଛି। ଆମେ ନିଆଁ ଲିଭିଆ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ବାଲି ମେଞ୍ଚେ ଖାଲି ପକାଉଛୁ ସମସ୍ତେ, କାରଣ ଘରକୁ ଯିବୁ ବହୁତ ଟାଇମ୍ ହେଇଗଲାଣି। ପାଖାପାଖି ଟାଇମ୍ 5ଟା 50 ଖଣ୍ଡେ ହେଇଗଲାଣି। ଘରକୁ ଯିବୁ ବୋଲି ନିଆଁ ଲିଭିଆ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏଠି 2ଟା ବୋତଲ ଆମେ ଆଣିଛୁ, ପାଣି ବୋତଲ ଆଣିଛୁ ଆମେ। ଧୀରେ ଧୀରେ ଢାଳୁଛୁ ପାଣି। ବୋତଲଟା ଖୋଲା ଚାଲିଛି। ମୁହଁ ତ ଦେଖା ହଉନି କାହାର, ତଥାପି ଆମେ କାର୍ଯ୍ୟକ୍ରମ ଜାରି ରଖୁଛୁ। ନିଆଁ ସବୁ ଲିଭି ହେଲେ ବନ ସୁରକ୍ଷିତ ରହିବ। ହଁ ଆମେ ହାତ ପଛେଇ ଦେବା। ଏ ବ୍ୟକ୍ତି ବି ନିଆଁ ଲଗାଉଛନ୍ତି। ଭାଇ let's celebrate me. इधर
ପାଣି ପକେଇଦବା। এই জিনিসটাও কাট দিও হুম এই জিনিসটাও কাট দিও এটা